ପିଲାମାନେ ଆଜି ଆମେ ଛକ ପଣିକିଆ ଶିଖିବା। ତୁମେମାନେ ପଣିକାଟିକୁ ଖାତାରେ ଲେଖିବ, ଡାକିବ ଓ ମନେ ରଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଛକେ ଛଅ, ଛଅ ଦୁଣେ ବାର, ଛତିରି ଅଠର, ଛଅ ଚଉ ଚବିଶ, ଛଅ ପଞ୍ଚା ତିରିଶ, ଛଅଶହ ଛତିଶ, ଛଅ ସନ୍ତା ବୟାଳିଶ, ଛଅ ଅଷ୍ଟା ଅଡ଼ଚାଳିଶ, ଛଅ ନୂଆ ଚଉବନ, ଛଅ ଦଶା ଷାଠିଏ।